କେଜାଣି କାହିଁ ମଣିଷର ଏଇଟା ଜନ୍ମଗତ ପ୍ରବୃତ୍ତି। ଯୋଉଠି ମନ୍ଦିରଟେ ଦେଖିଦିଏ ସେଇଠି ହାତ ପାତି କିଛି ମାଗିବା ଆରମ୍ଭ କରେ। ସେଥିପାଇଁ ତ କେହି ଜଣେ କହିଥିଲେ, ମନ୍ଦିର ବାହାରେ ଗରିବ ଭିକାରୀ ଆଉ ମନ୍ଦିର ଭିତରେ ସଫାସୁତୁରା ପୋଷାକ ପିନ୍ଧିଥିବା ଭିକାରୀ, ଯିଏ ହାତ ପାତି ନିଜ ସାଂସାରିକ ଜୀବନର ସବୁକିଛି ମାଗି ବସନ୍ତି। ମୁଁ କିନ୍ତୁ ମାକୁ ଧନ ମାଗିନି। ମୁଁ ଜାଣିଛି ଧନ ମାଗିଲେ ତାକୁ ଚୋର ନେଇଯିବ। ଜନ ମାଗିନି, କାଳେ ଜନ ମାଗିଦେଲେ ମୋର ମୋହ ବଢିଯିବ। ଜ୍ଞାନ ବି ମାଗିନି, କାଳେ ଜ୍ଞାନୀ ହେଇଗଲେ ଆଉ କାହା ସହିତ ତର୍କ କରିବି। ମାନ ବି ମାଗିନି, କାଳେ କାଲି ସକାଳେ ମତେ ଅପମାନ ମିଳିବ। ମୁଁ ତ କେବଳ 2ଟି ମାଗୁଣି କରିଛି। ପ୍ରଥମ ମାଗୁଣି, ମତେ କୋଟିପତି ନ କଲେ ନାହିଁ ମା, ଭିକାରୀଟେ କରିଦେ, କିନ୍ତୁ ଆଉ କାହା ଏରୁଣ୍ଡିରେ ନୁହଁ, ତୋ ଦୁଆର ଆଗରେ। ଚାହିଁଥିବି ତୋ ମନ୍ଦାର ଶୋଭିତ ମୂର୍ତ୍ତିକୁ, ହାତ ଟେକି ଡାକୁଥିବି ମା ମା ବୋଲି, ଆଉ କରୁଣ ପ୍ରାର୍ଥନା କରି କହୁଥିବି, ମତେ ଥରୁଟେ ଖାଲି ଭିକ ଦେ ମା, ତୋ କୃପାର ଭିକ। ମତେ ଘଡ଼ିଏ କି 2 ଘଡ଼ି ପାଇଁ ନୁହଁ ମା, ଗୋଟିଏ ମୁହୂର୍ତ୍ତ ପାଇଁ କୋଳେଇ ନେ। ସେତିକିରେ ମୋର ମୁକ୍ତି, ମୋର ମୋକ୍ଷ।